ହେଇଗଲା ହଁ ଏଥର ପାଣିର ରାମ ରାମ ସତ୍ୟ ହେବାଟା ସୁନିଶ୍ଚିତ ଏବେ ସେ ଜାଣିବ ଏ ଦୀପିକା ପଟ୍ଟନାୟକ ସହିତ ଚ୍ୟାଲେଞ୍ଜ କରିବାର ପରିଣାମ କ'ଣ ହେଇପାରେ ଦୀପିକା ମ୍ୟାଡ଼ାମ ଏ ଘରକୁ ବୋହୁ ହେଇ ଆସିବାର ମୋର ଅସଲ ଉଦ୍ଦେଶ୍ୟ ହେଲା ଅନାଥ ଆଶ୍ରମ NGOରେ ଥିବା ଛୋଟ ପିଲାଙ୍କ ସହିତ ଯେଉଁ ଭୁଲ ହେଉଛି ସେଥିରୁ ତାଙ୍କୁ ରକ୍ଷା କରିବା ଆପଣଙ୍କ ଭୁଲ ପାଇଁ ଆପଣଙ୍କୁ ଦଣ୍ଡ ଦେବା ମୁଁ ଏ କାମ ବହୁତ ଶୀଘ୍ର କରିବି ଦୀପିକା ମ୍ୟାଡ଼ାମ ଆମ ଝାନ୍ସି ଅପା ଆଜି ରାତି 10ଟା ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ